କୋଟି ଓଡ଼ିଆର ମଉଡ଼ମଣି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ବହୁ ଆଡ଼ମ୍ବର ଓ ଜନସମାଗମରେ ପରିସମାପ୍ତି ଘଟିଲା। ଏ ବର୍ଷ ରଥଯାତ୍ରା ଥିଲା ନିଆରା। 2 ଦିନ ଧରି ଟଣାଯାଇଥିଲା ରଥ। ନିଜେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡକୁ ସଫେଇ କରୁଥିବାର ଦୃଶ୍ୟଟି ଓଡ଼ିଆ ଜାତିର ଗୌରବବର୍ଦ୍ଧକ। ସଠିକ୍ ସମୟ, ସଠିକ୍ ବ୍ୟବସ୍ଥା, କଡ଼ାକଡ଼ି ଆଇନ ଶୃଙ୍ଖଳା ଏବଂ ଭକ୍ତମାନଙ୍କୁ ଉପଯୁକ୍ତ ସେବା ରଥଯାତ୍ରାକୁ ଆହୁରି ନିଆରା କରିପାରିଛି। 2 ଦିନର ଯାତ୍ରା ପରେ ଜନ୍ମସ୍ଥାନରେ ପହଞ୍ଚିଲେ ଚତୁର୍ଦ୍ଧାମୂର୍ତ୍ତି। ସେଠାରେ ନବଦିନ ରହଣି ପରେ ବାହୁଡ଼ାରେ ବାହୁଡ଼ିବେ ଶ୍ରୀମନ୍ଦିରକୁ ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ମହା ଆନନ୍ଦ। ବାହୁନି କାନ୍ଦୁଛି ଶ୍ରୀମନ୍ଦିର, ପ୍ରଭୁ ମନ୍ଦିର ଛାଡ଼ିଗଲା ପରେ। ଆଗେ ଆଗେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ସାଆନ୍ତ ପହଣ୍ଡି ହୋଇ ରଥାରୋହଣ ଏବଂ ଏହି କ୍ରମରେ ଗୁଣ୍ଡିଚା ଯାତ୍ରା। ଆହା, କେଡ଼େ ସୁନ୍ଦର ପରିବେଶ! ଭକ୍ତିମୟ, ଭକ୍ତିମୟ, ଭକ୍ତିମୟ। ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚିଛନ୍ତି ଶାନ୍ତିପୂର୍ଣ୍ଣ। ବଡ଼ଦାଣ୍ଡରେ ଜନସମୁଦ୍ର। ଲହଡ଼ି ଭାଙ୍ଗୁଥିଲା ମୁଣ୍ଡମାଳର ତରଙ୍ଗ। ଲୀଳା କରୁଥିଲେ ଚତୁର୍ଦ୍ଧାମୂର୍ତ୍ତି। ନିଜକୁ ଭୁଲିଯାଇ ମନ, ଆତ୍ମା, ଶରୀରକୁ ଲୀନ କରିଦେଇଥିଲେ ପ୍ରଭୁଙ୍କ ପାଖରେ ଭକ୍ତମାନେ। ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷରେ ଘିରି ଘିରି ଶବ୍ଦ କହୁଥିଲା, ଧର, ଟାଣିନିଅ ଆମକୁ, ପ୍ରଭୁଙ୍କ ସେବାରେ ସମର୍ପି ଦିଅ ନିଜକୁ। ପ୍ରଥମ ଦିନ ଅର୍ଥାତ୍ 7 ତାରିଖରେ 2 ଘଣ୍ଟା ଆଗରୁ ପହଣ୍ଡି ଓ ଅନ୍ୟାନ୍ୟ ନୀତି ଶେଷ ହୋଇ ସାରିଥିଲା। ସଅଳ ରଥଟଣା ଆଶା କରାଯାଉଥିଲେ ବି ରଥଟଣାରେ ବିଳମ୍ବ ଘଟିଥିଲା। ସେ ଲାଗି ଅଳ୍ପ ପଥ ଯାଇ ଅଟକି ଯାଇଥିଲେ ତିନି ରଥ। 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା, ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିଥିଲେ। ପୂର୍ବାହ୍ନ 11ଟା 10 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇ 2ଟା 20 ମିନିଟ୍ରେ ଶେଷ ହୋଇଥିଲା। ଗଜପତି ମହାରାଜଙ୍କର ଛେରା ପହଁରା ପରେ ପ୍ରଥମେ ତାଳଧ୍ୱଜ, ତାପରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣା ହୋଇଥିଲା। 4ଟା 55 ମିନିଟ୍ରୁ 6ଟା 45 ମିନିଟ୍ ଯାଏ ପ୍ରଥମ ଦିନ ରଥ ଟଣା ଯାଇଥିଲା। ଲାଗୁଥିଲା ଯେମିତି ଏକ ହୋଇଯାଇଥିଲେ ରଥ, ପଥ, ଜଗନ୍ନାଥ। हरि ओम नमो नारायण, ॐ नमो नारायण, हरि ओम नमो नारायण। हरि ओम नमो नारायण। ବରଷକେ ଥରେ ଗୁଣ୍ଡିଚା ବାହୁଡ଼ା, ଭକ୍ତ ଭଗବାନଙ୍କର ଏକାନ୍ତ ମିଳନ। ଶ୍ରୀହୀନ ଶ୍ରୀମନ୍ଦିର ପୁରୀ ଉଠିଛି ଗୁଣ୍ଡିଚା ଘର। 9 ଦିନର ରହଣି ପରେ ପୁଣି ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।